ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ବ୍ଲକ ତରଫରୁ ପଞ୍ଚାୟତରାଜ ଓ ଜନସେବା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ବିଡିଓ ବସନ୍ତ ମଲ୍ଲିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଆତ୍ମା ଜୀବନକୁ ନେଇ ଏକ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବିଭିନ୍ନ ପଞ୍ଚାୟତରେ ଜନପ୍ରତିନିଧି, ବିଭିନ୍ନ ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ମାର୍ଚ୍ଚ 5 ତାରିଖ ସାରା ଓଡ଼ିଶାରେ ଆମର ପଞ୍ଚାୟତରାଜ ଦିବସ ବା ଲୋକସେବା ଦିବସ ରୂପେ ପାଳିତ ହେଉଛି। ଆପଣ ଜାଣନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ଏହି ପବିତ୍ର ଦିବସକୁ ସାରା ଓଡ଼ିଶାରେ ପାଳନ କରୁଛୁ ଏବଂ ଏହି ଅବସରରେ ଆମେ ଆମର ବ୍ଲକ ସ୍ତରୀୟ ଏଇ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତ ଦିବସ ଆମେ ପାଳନ କରୁଛୁ। ଆମ ଗହଣରେ ଆମର ସମ୍ମାନୀୟ ଅଧ୍ୟକ୍ଷା ମହୋଦୟା, ଜିଲ୍ଲା ପରିଷଦର ମେମ୍ବର୍ସ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ସରକାରୀ କର୍ମଚାରୀ ଆଜି ଉପସ୍ଥିତ ଥିଲେ। ଏହି ପବିତ୍ର ଦିବସରେ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି ଯେଉଁ ସ୍ୱାଭିମାନ ଏବଂ ଯେଉଁ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଶିଳ୍ପ କାରଖାନାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ଏବଂ ବିଶେଷ କରି ପଞ୍ଚାୟତ ଦିବସରେ ଆମର ଏଇ ପବିତ୍ର ଦିବସ ଆମେ ଏଇଥିପାଇଁ ମନେ ରଖିବା ଉଚିତ ଯେ ଯେଉଁ 33% ରିଜର୍ଭେସନ୍ ସମସ୍ତ ଏକ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାକୁ ସାରା ଭାରତ ବର୍ଷରେ ପ୍ରଥମ କରି ଯିଏ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାକୁ ପ୍ରଣିଧାନ କରିଥିଲେ, ଏବଂ ତାଙ୍କର ସୁପୁତ୍ର ଯେ ଆଜି ଆମ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କ ପ୍ରଧାନଙ୍କ ଅନୁସରଣ କରି 50% ରିଜର୍ଭେସନ୍ ମଧ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ଆମର ମହିଳାମାନଙ୍କୁ ଦେଇଛନ୍ତି। ସାମାଜିକ ବା ଯେଉଁ ସ୍ୱାବଲମ୍ବୀ କ୍ଷେତ୍ରରେ ମହିଳାମାନଙ୍କୁ ଆମର ସମସ୍ତ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ସ୍ତରରେ ଦେଇଥିବାରୁ ପୁଣି ଥରେ ଏହି ପବିତ୍ର ଦିବସରେ ଆମର ଶ୍ରଦ୍ଧାସୁମନ ରହିବ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି, ଏବଂ ଆମେ ଯେଉଁ ତାଙ୍କର କାର୍ଯ୍ୟଶୈଳୀ ଏବଂ ଯାହା ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଥିଲା ଆମେ ତାକୁ ମନେ ପକାଇ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଯେଉଁ ଆମେ କାମ କରୁଛେ, ଆଗାମୀ ଦିନରେ ଓଡ଼ିଶାକୁ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତେ ଏହି ପବିତ୍ର ଦିବସରେ ଶପଥ ନେବା। ଏବଂ ଏହି ଅବସରରେ ଆମ ସମସ୍ତଙ୍କୁ ମୁଁ ପଞ୍ଚାୟତ ସମିତି ଗଞ୍ଜାମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।